ଦୁନିଆରେ ଏମିତି କେହି ବି ଜଣେ ବାପା ମା ନାହାନ୍ତି, ଯିଏ ନିଜ ଝିଅକୁ ପର ଘରକୁ ଏଥିପାଇଁ ପଠାଏ ଯେ ପର ଘରେ ଯାଇକି ଚାକର ଭଳିଆ, ଗଧ ଭଳିଆ ଖଟିବ, ସମସ୍ତଙ୍କ ମନ ଜିତିବାକୁ ଚେଷ୍ଟା କରିବ, ଆଉ ସେ ପର ଘରର ବଂଶକୁ ବୃଦ୍ଧି କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେବ କି ସେଇ ପର ଲୋକମାନଙ୍କ ପାଇଁ ଜଳି ଜଳିକି ନିଜେ ପାଉଁଶ ପାଲଟିଯିବ। ସେମାନେ ଏଥିପାଇଁ ନିଜ ଝିଅକୁ ପର ଘରକୁ ଦିଅନ୍ତି କି ପରପୁରୁଷ ହାତରେ ଟେକି ଦିଅନ୍ତି ଯେ ଆମ ଝିଅର ଗୋଟେ ଛୋଟ ଖୁସିର ସଂସାର ହଉ, ସେ ମା ଡାକଟେ ପାଉ, ତାର ଯେଉଁ ଛୋଟିଆ ପରିବେଶଟି ହେବ, ବାପା ମାନେ ଶାଶୁ, ଶ୍ୱଶୁର, ସ୍ୱାମୀ, ଛୁଆକୁ ନେଇକି ସେଥିରେ ସେ ବହୁତ ଖୁସିରେ ରହୁ। ହେଲେ ଶାଶୁଘର ଲୋକ ସେଇଟା କେବେ କରେଇ ଦିଅନ୍ତିନି। ଯେମିତିକି ଗୋଟେ ସ୍ୱାମୀ ସବୁବେଳେ ଚାହେଁ ସ୍ତ୍ରୀ ମୋର ସେବା ଯତ୍ନ କରୁ, ମୋର ଅୟସ ଆରାମଟାକୁ ମନ ଧ୍ୟାନ ଦେଇକି ଦେଖୁ, ଆମ ପରିବାରକୁ ଭଲରେ ଯତ୍ନ ନେଉ, ପଛକେ ନିଜେ ମରିଯାଉ, କିଛି ଅସୁବିଧା ନାହିଁ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲିଗଲି। ଯେଉଁ ସ୍ତ୍ରୀଟି ଆମ ପାଖକୁ ଆସିଛି ନା, ସିଏ କେବଳ ଆମ ବାପା ଡାକ ଶୁଣିବା ପାଇଁ ନିଜ ଜୀବନଟାକୁ ପଛେ ବାଜିରେ ଲଗେଇ ଦଉ, ନହେଲେ ମରି ବି ଯାଉ, କିନ୍ତୁ ଆମ ବଂଶ ରକ୍ଷା କରିବା ନିହାତି ଜରୁରୀ। ଆଉ ସେଇ ପର ଝିଅଟା ପୁରା ପରିବାରର ଯତ୍ନ ନେଲା ପରେ, ସମସ୍ତଙ୍କ ମନ ନେଇ ଚଳିଲା ପରେ, ସମସ୍ତଙ୍କୁ ବୁଝି ବିଚାରିକି ନିଜକୁ ତିଳ ତିଳ କରି ମାରିକି ମରିବା ପର୍ଯ୍ୟନ୍ତ ଗଲା ପରେ ବି ଯେଉଁ ଶାଶୁଘର ଲୋକମାନେ ସେଇ ଯତ୍ନବାନ ବୋହୂ ନାଁରେ ଏଠି ସେଠି ଚୁଗଲିଆମି କରନ୍ତି, ଏମିତିକି ନିଜ ପୁଅ ଆଗରେ ବି ଚୁଗଲିଆମି କରିଦିଅନ୍ତି ଯେ ସିଏ କ'ଣ କିଛି ବୁଝୁଛି ନା, ସିଏ କିଛି ଜାଣିପାରୁଛି ନା, ତାର କିଛି ମନ ଅଛି ନା, ତାର ଆମ ପ୍ରତି ଭଲ ପାଇବା ଅଛି ନା, ସିଏ ଆମକୁ ଭଲ ପାଏ, ସିଏ କ'ଣ ଏଇଟା କରେ ନା, ସେଇଟା କରେ ନା, ସେଇଟା କ'ଣ କରିବ, ସେମିତି କରେ ନା, ସେମିତି କରେ, ଯେଉଁ କହିକି ସେ ସ୍ୱାମୀ ସ୍ତ୍ରୀର ଫାଟ ସୃଷ୍ଟି କର ଆଉ ଦୁନିଆ ଆଗରେ ସେ ବୋହୂକୁ ଖରାପ କର। ଥରେ ଭାବିଛ, ଯଦି ସେ ବୋହୂ ଗୋଟେ ଥର ତୁମର ଯେଉଁ ଯତ୍ନ ନେଉଛି କି ତୁମ ବିଷୟରେ ଭାବୁଛି କି ଚିନ୍ତା କରୁଛି, ସେ ସବୁ ବନ୍ଦ କରିକି ନିଜ ବିଷୟରେ ଭାବିବ, ତୁମମାନଙ୍କର ଅବସ୍ଥା କ'ଣ ହେବ? ଆଉ ବୃଦ୍ଧ ଅବସ୍ଥାରେ ତୁମେ ଯାଇ କେଉଁଠି ପଡ଼ିବ? ଆଉ ଯେଉଁ ସ୍ୱାମୀମାନେ ମୋ ବାପା ମାଆଙ୍କର ଯତ୍ନ ନେବୁ, ମୋ ଭାଇ ଭଉଣୀକି ଭଲ ପାଇବୁ, ତାହେଲେ ଯାଇ ମୁଁ ତୋର ହେଇପାରିବି, ଥରେ ଭାବିଲ, ସେ ତୁମ ବାପା ମାଆକୁ ଛାଡ଼ିକି, ତୁମ ଭାଇ ଭଉଣୀ ଛାଡ଼ିକି, ତୁମକୁ ଛାଡ଼ିକି କ'ଣ ଏକା ରହିପାରିବନି? ରହିପାରିବ। ତେଣୁ କରିକି ପର ଝିଅକୁ ନା ଏତେ ଜୋର ଦେଖିକି କିଛି କହିବାର ଆବଶ୍ୟକ ତୁମର ନାହିଁ। କାହିଁକି ନା ତୁମେ ଯେଉଁ ଟେମ୍ପର ଦେଖୁନ କି, ସେ ଯୁଗ ଗଲାଣି। ଏବେ ଯୁଗରେ ସବୁ ଝିଅମାନେ କାମ କରିକି ନିଜ ପେଟ ପୋଷି ପାରିବେ। ତେଣୁ କରିକି କାହାକୁ ଏଇ ଡର ଦେଖାଅନି ଯେ ମୋ ବିନା ତୁ କିଛି ବଞ୍ଚିପାରିବୁନୁ। ସେମିତି ଭୁଲ ଜମା ବି କରନି। ଯଦି ସେ ସ୍ତ୍ରୀ ଛାଡ଼ିକି ଥରେ ତୁମକୁ ପଳେଇଯିବ ନା, ବିଶ୍ୱାସ କର, ତୁମ ଜୀବନ ନର୍କ ହେଇଯିବ। ତୁମ ପରିବାରରେ ଯେଉଁ ସୁଖ, ଶାନ୍ତି, ଆନନ୍ଦରେ ସବୁ କାଟୁନଥିବେ ଜୀବନ, ସେମାନେ ହଇରାଣ ହେବେ। ଆଉ ସେ ଝିଅଟି ବେଶ ଆରାମରେ ଚଳିପାରିବ। ବାପ ଘର ଆକ୍ସେପ୍ଟ ନ କଲେ ବି ଏକୁଟିଆ ଖଟିକି ଖାଇକି ପେଟ ପୋଷିକି ବହୁତ ଖୁସିରେ ରହିପାରିବ। ପଛପଟେ ଝିଟିପିଟି ବୋବେଇଲାଣି, ପୁରା ସତ କହିଲି ନା କ'ଣ?